ହଠାତ୍ ଆଜି କ'ଣ ହେଇଛି ମୋ ଝିଆରୀ ଆଉ ମୁଁ କାହିଁକି କାନ୍ଦିଲୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବର୍ଷା ପାର୍ସି ପାଗ ହେତୁ ଆମ ଘରେ କେହି ବି କୁଆଡ଼େ ଯାଇନାହାନ୍ତି, ସମସ୍ତେ ଘରେ ଅଛନ୍ତି। ତ ହଠାତ୍ ପୁରା ଆସି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଆମେ ପହଞ୍ଚିଗଲୁ। ଦେନ୍ ରୋଷେଇ ସରିବା ପରେ ଉପମା ତରକାରୀ ହେଇଗଲା। ହେଇଗଲା ପରେ ସମସ୍ତେ ବାଣ୍ଟି କୁଣ୍ଟି ଖାଇଦେଲେ, ବଳକା ବଳିକି ଥିଲା ଆମ ପାଇଁ। ଦେନ୍ ଆମର ରୋଷେଇ ସରିଲା ପରେ ଆମେ ଖାଇଦେଲୁ ବାଣ୍ଟାବୁଣ୍ଟି କରିକି ଯାହା ଯେତିକି ବଳକିଲା। ତ ଖାଇବା ବେଳେ ଯିଏ ଯାହା ପିଲାକୁ ଧରିଛନ୍ତି ସବୁ ଗୋଟେ ଗୋଟେ କରିକି। ଆମର ଏଇଠି ମହାରାଣୀ ହେଉଛନ୍ତି ଆମ ଝିଆରୀ। ତ ତାଙ୍କର ଆଜି ସ୍କୁଲ ବନ୍ଦ। ସ୍କୁଲ ବନ୍ଦ ଯେହେତୁ ତାଙ୍କେ 8ଟା ବେଳେ ଉଠିବେ, ବ୍ରସ୍ କରିବେ, ତାଙ୍କ ଗୋଡ଼ ତଳକୁ ଆଣିଲେ ସେ ଜଳଖିଆ ଖାଇବେ। ମୁଁ ଖାଇଲା ବେଳୁ ବୋଉ ଗୋଟେ ହସ କଥାଟି କହିଦେଉଛନ୍ତି, ମୁଁ ଖାଇପାରୁନି କି ହସି ପାରୁନି। ତ ଆମ ମହାଶୟଙ୍କ ଏଠି ପେଟ ପୁରିଲାନି, ସେ ବିସ୍କେଟ୍ ଆଣିଲେ ପୁରା 9ଟା, ଚ୍ୟାଲେଞ୍ଜ କଲେ ମୁଁ 9ଟା ଏକା ସଙ୍ଗେ ଖାଇବି। ତ ଭିଡ଼ିଓ ହେଇଯିବା କାରଣରୁ ସେ 9ଟା ବିସ୍କେଟ୍ ଖାଇପାରିଲେନି, ସେଥିପାଇଁ ପୁରା କହିଲେ ମୁଁ 9ଟା ବିସ୍କେଟ୍ ଆଜି ସତରେ ଖାଇ ଦେଇଥାନ୍ତି, ଭିଡ଼ିଓ କରିଦେଲା ବୋଲି ଖାଇପାରିଲିନି। ମୁଁ କହିଲି ବାବାରେ, ଏତେ ବଡ଼ ଆଁ ତମର ପାଟି, ଆଉ କହିବାକୁ ନାହିଁ। ତ ମୁଁ ଏଠି ମୋ ଝିଆରୀଙ୍କ ହେୟାର ଷ୍ଟାଇଲ୍ ବନାଉଥିଲି, ମୋ ସ୍ୱାମୀ ଆସି ହଠାତ୍ କମଳା ଗୁଡ଼ାକ ଖାଇ ଦେଇଥିଲେ, ଚୋପା ଗୁଡ଼ାକ ଆମକୁ ନିଅ କମଳା ଖାଇବେ ବୋଲି ଚିପି ଦେଇଥିଲେ। ସେଥିପାଇଁ ନା ଆମର ଆଖି ପୋଡ଼ିକି ଲୁହ ବାହାରିଲା, ଆଉ ସେଥିପାଇଁ ନା ଆମେ କାନ୍ଦିଲୁ, ଆଉ ନହେଲେ କେଉଁ କାରଣରୁ ଆମେ କାନ୍ଦିଥାନ୍ତୁ? ଏତେ ଜୋରରେ କାନ୍ଦିଛୁ, ଏତେ ଜୋରରେ କାନ୍ଦିଛୁ, ଜୀବନରେ କେବେ ବି ସେତିକି କାନ୍ଦି ନଥିବୁ। ଏତେ ଜୋରରେ ଆଖି ପୋଡ଼ିଲା, ମୁହଁ ବି ପୋଡ଼ିଲା, ମୁହଁ ଉପରେ ଯେହେତୁ ପଡ଼ିଯାଇଥିଲା ସେଥିପାଇଁ। ତ ମୋର ଏଠି ଫାଇନାଲି ମୋ ଝିଆରୀଙ୍କର ଗୋଟେ ସାଇଡ଼୍ ହେଇଯାଇଛି, ତାପରେ ପୁରା ରେଡ଼ି ହେଇଯାଇଛି ହେୟାର ଷ୍ଟାଇଲ୍ଟା ତାଙ୍କର। ତାପରେ ମୁଁ ତାକୁ ସବୁ କାମ ଛିଡ଼ିଲା ପରେ ଓମ୍କୁ ଖୁଆଇଲି। ଖୁଆଇ ସାରିବା ପରେ ରେଡ଼ି ସେଡ଼ି କରିଦେଲି। ରେଡ଼ି କରିବା ଭିତରେ ହଗିସ୍ଟା ଖାଲି ପିନ୍ଧେଇଛି, ସେ ଦୌଡ଼ି ପଡ଼ିଲା, କହିଲା ମୋର ହେଇଗଲା, ରେଡ଼ି ହେଇଗଲି ମୁଁ କହିକି ଧାଉଁଛି। ମୁଁ କହିଲି ଏତେ ଶୀଘ୍ର ଧାଇଁବାର କ'ଣ ଅଛି କହିଲ, ପୁରା ରେଡ଼ି ହେଇସାର ତାପରେ ଧାଇଁବନି। ତାପରେ ସାର୍ଟଟେ ପିନ୍ଧିଲି, ସେ ସେଠି କୁରକୁରି ଖାଉଥିଲା, ତ ମାଗିଲା, କହୁଛି ମୁଁ ସମସ୍ତଙ୍କୁ ଦେଇଦେବି। ସେ ଆଈ ଅଜା ସହିତ କଥା ହୁଏ, ତ ଆଈକୁ ଦେଇଦିଅ ବୋଲେ ଆଈକୁ ଦେଇ ଦେଉଥିଲେ। ତାପରେ କହିଲେ ମାମା ତମେ ଖାଇଦିଅ, ଆଈ ଦୁଶୁନାହାନ୍ତି କହିକି ସେ ମୋତେ ବି ଦେଇଦେଲେ। ତାପରେ ସେ ଗୋଡ଼ ହାତ ଲମ୍ବେଇକି ପୁରା ଟୋପି ଫୋପି ପିନ୍ଧିକି ତା ଭାଇକୁ ଅନେଇଥିଲା, ଭାଇ କେତେବେଳେ ଆସିବେ ମିଶିକି ଖେଳିବେ ଯେହେତୁ। ଦେଖୁନାହାନ୍ତି ଭାଇକୁ କେମିତି ଅନଉଛି। ତାପରେ ଭାଇ ସେତିକି ଭିତରେ ପଳେଇ ଆସିଥିଲେ, ଆମର ଗେଲା ପୁତୁରା। ତ ଏମାନେ 2 ଜଣଙ୍କର ଟିକେ ଖେଳ ଗମାତ ସବୁ ହେଇଗଲା। ହେଇଗଲା ଭିତରେ ଆମ ଓମ୍କୁ ନିଦ ଲାଗିଲା। ତ ନିଦ ଲାଗିଲା ପରେ ଶୋଇବାକୁ ପଳେଇଲେ ଉପରକୁ। ମୋତେ ଟିକେ ଶାନ୍ତି ଲାଗିଲା। ମୋର କିଛି ସିଲେଇ କାମ ଥିଲା ଯେହେତୁ ମୁଁ ତଳକୁ ଆସି ସିଲେଇ କାମ ସରି, ଆମ ସାଇ ଡ୍ୟାନ୍ସ କରୁଥିଲେ, ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ତ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି, ତାଙ୍କର ମା ପରି କିଏ ହେବ ଗୀତ। ତ ସେ ଲାଜ କରି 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 କେତେ ପୁରା ଖୁସାମତ କରିସାରିଲା ପରେ ଡ୍ୟାନ୍ସ କଲେ। ତାପରେ ଆମର ସବୁ କାମ ଛିଡ଼ି ଯାଇଥିଲା ଯେହେତୁ ଆମେ ଖାଇବା ପାଇଁ ଏଠି ରେଡ଼ି ହେଇଯାଇଥିଲୁ, ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଥିଲା, ଆମେ 3 ଜଣ ମିଶିକି ଖାଇଥିଲୁ। ତ ଏଠି ମୋତେ ଆଜି ଟିକେ ରାଗ ଖଟା ଖଟା ଜିନିଷ ଇଚ୍ଛା ହେଇଥିଲା, ତ ମୁଁ ଏଠି ଶୁଖିଲା ଲଙ୍କା ପୁରା ମନ୍ଥି ଦେଇକି ଆମ୍ବୁଲ ଖଣ୍ଡେ ଆଣିକି ମନ୍ଥି ଦେଇକି ଡାଲି ଟିକେ ପକେଇ ଖାଉଛି। ତାପରେ ଶୋଇକି ଉଠିଲା ପରେ ଡାଇରେକ୍ଟ ଭିଡ଼ିଓ କଲି, କାରଣ ଓମ୍ର ଆଉ ତା ବାବାର ପୁରା ଫେରାର ହେଇଯାଇଛନ୍ତି। ଦେଖିଲା ବେଳୁ ଆସିକି ତଳେ ପକୁଡ଼ି ଛାଣୁଛନ୍ତି, ପୁରା ଗୋଟେ ସାଇଜ୍ର ପକୁଡ଼ି, ମାନେ ଗୋଟେ ବି ସାନ କି ବଡ଼ ହୁଏନି। ତ ମୁଁ ଏଠି ଅଟା ଚକୁଡ଼ି ଦେଲି, ଖାଇବା ପିଇବା ପକୁଡ଼ି ଫକୁଡ଼ି ସରିଲା। ଏଠି ଅଟା ଚକୁଡ଼ି ଦେଉଛି, ରାତିରେ ଜଳଖିଆ ହେବ ଶାଶୁ ଶ୍ୱଶୁରଙ୍କ ପାଇଁ। ତ ଆମ ଓମ୍ ସେତିକି ଭିତରେ ପଳେଇ ଆସିଛି, ମାମା ମୁଁ ପୁରା କଣ୍ଢେଇ ହେଇକି ପଳେଇ ଆସିଛି, ଦେଖୁନ ମୋତେ। ମୁଁ କହିଲି ହଁ, ଖାଲି ବାକି ଅଛି ସବୁ ଢାଳା ଢୁଳି କରିବାର। ସତ କହୁଛି, ରୋଷେଇ କଲାବେଳେ ଟୋଟାଲି ଇଏ ମୋତେ ରୋଷେଇ କରିବାକୁ ହିଁ ଦିଏନି, କେଉଁଟା ନା କେଉଁଟା ପକାଇ ଦିଏ। ତ ତାକୁ ସନ୍ଧ୍ୟା ଦେବା ବେଳେ ବି ସନ୍ଧ୍ୟା ଦେବା ପାଇଁ ଉପରକୁ ନେଇଯାଇଥିଲି। ଠାକୁରଙ୍କୁ ସନ୍ଧ୍ୟା ଦେଲେ ବି ମୋ ପାଖରେ ରଖେ, କାରଣ ତଳେ ତାକୁ ରଖିକି ଯାଇ ହେବନି, ଏତେ ଦୁଷ୍ଟ, ଏତେ ଦୁଷ୍ଟ, ପ୍ରବଳ ଦୁଷ୍ଟ। ତ ଏଇଠି ମୁଁ ମୋ ବ୍ଲଗ୍ ଶେଷ କରିଛି, ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।